হাই করন হাই আমি যাଉଥିଲି ବରକୁ ପଣା ଦେବାକୁ ଦେଖାଯାଉନି ବା ଭଲ ଲାଗିଲା ସେ କି ଯାଇଥିଲେ ପଣା ଯୋଉ ତୁ ବଢିଆ ହେଇଛି ସାଙ୍ଗାତିକ ହେଇଛି ଫଟୋ ତ ବର କହିଲା ମୁଁ ତମ ଗୋଖା ପଣା ପିଇବି ଆମର ଆମ ଦି ଭଣୀ ଫଟୋ ଦେଖିକି ପୁରା କାବା ହେଇଯିବ। अरे पेटी बाण लगे भल जगह फाका जा ତାପରେ ଘରେ ବସିବା